ନିହାତି ଭାବରେ ଆଜି ଏକ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ରେମ ଧନ ଗୀତଟି ରିଲିଜ୍ ହୋଇଛି। ତ ଏଥିରେ ଅଭିନୟ କରିଛନ୍ତି କୁଇନ୍, ଆଉ ବିବେକ, ଜ୍ୟୋତି, ଲକି, ଏମିତି କଳାକାରମାନେ ଅଭିନୟ କରିଛନ୍ତି। ଖୁବ୍ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟି। ଆଉ ମୁଖ୍ୟ ଜିନିଷ ଯେଉଁ କଥା କହିଲେ, କ'ଣ ମେସେଜ୍ ରହିବ ସମାଜକୁ, ଏଥିରେ ଗୋଟେ ବଡ଼ ମେସେଜ୍ ରହିଛି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି କେମିତି ଗୋଟେ ଆଜିର ସମୟର ଗୋଟେ ଭାଇ ଭଉଣୀର ଭଲ ପାଇବାକୁ କେମିତି ଗୋଟେ ଝିଅ ବୁଝିପାରେନି। ଆଜିକାଲି ଭଲ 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 ପାଇବା ମଧ୍ୟ ଭାଙ୍ଗି ଯାଉଛି। ତ ସେଇଟା ଆମେ ତାକୁ ଦର୍ଶେଇଛୁ, ଯିଏକି ସଠିକ୍ଟା କ'ଣ ଆକୁ ଦର୍ଶେଇଛୁ। ତ ଏଥିରେ ପ୍ରଯୋଜକ ଅଛନ୍ତି, ଯିଏକି ଜାନୁ ପ୍ରଯୋଜକ ଅଛନ୍ତି। ଆଉ ତା ସହିତ ମଧ୍ୟ ଏଠି ମୁଁ ଆସିବା ପରେ ବହୁତ ଖୁସି ଲାଗୁଛି, ଯିଏକି ପିସି ସାର୍ଙ୍କର ମଧ୍ୟ ମୋତେ କିଛି ଅଫର୍ ମିଳିସାରିଲାଣି ଯେ ଆଗକୁ କିଛି ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। ତେଣୁ ବହୁତ ଖୁସି ଅଛି। ତ ଆଜି ଯେଉଁମାନେ ଗେଷ୍ଟ ଥିଲେ ସରୋଜ ଭାଇ, ଆଉ ତା ସହିତ ପିସି ସାର୍ ମଧ୍ୟ ଗେଷ୍ଟ ଥିଲେ। ତେଣୁ ଆଗାମୀ ଦିନରେ କେମିତି ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ଦର୍ଶକମାନଙ୍କୁ ଦେଇପାରିବି, ଦର୍ଶକମାନଙ୍କ ମନକୁ ଜିଣିପାରିବି, ସେଇଟା ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି।